ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର କାଳିଆ ଯୋଜନାକୁ ନେଇକି। ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ କ'ଣ ରହିଛି ଏହାର ରହସ୍ୟ ସତ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ ସାଙ୍ଗ ସହିତ କରିବେ। ଚାଲନ୍ତୁ ଦେଖିବା ଏଇ ଖବର କ'ଣ ରହିଛି ଆମର ରହସ୍ୟ ଏଇ ଖବରରେ। ରାଜ୍ୟ ସରକାର ଘୋଷଣା କରିଥିଲେ ମାର୍ଚ୍ଚ ଫାଷ୍ଟ ସପ୍ତାହରେ କାଳିଆ ଯୋଜନା ପ୍ରଦାନ କରିବେ ବୋଲି। କାହିଁକିନା ଆଗକୁ ଯେଉଁଠି ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଡେଟ୍ ଚେଞ୍ଜ କରିଦେଇଛନ୍ତି। କାହିଁକିନା ଫେବୃଆରୀ ମାସ 29ରୁ 30 ତାରିଖ ଭିତରେ କାଳିଆ ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହା ଏବେ ଟ୍ୱିଟରରେ ଜଣାଇଛନ୍ତି। ଆଉ ଆଗାମୀ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ ଯାଇ ବ୍ୟାଙ୍କରେ, ଆଉ ଅଳ୍ପ ଦିନ ସମୟ ରହିଲା ହାତରେ, ତୁରନ୍ତ ବ୍ୟାଙ୍କକୁ ଯାଇ ଇ କେୱାଇସି କରିନିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଦେଖିବା, ଚେକ୍ କରିବେ, ଡିବିଟି ଲିଙ୍କ୍ ନଥିଲେ ଆକାଉଣ୍ଟକୁ ପଇସା ଆସିବନି, ଆପଣ କାଳିଆ ସହାୟତାରୁ ବଞ୍ଚିତ ରହିବେ। ତେଣୁକରି ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଇ କେୱାଇସି କରିନିଅନ୍ତୁ। କାହିଁକିନା କାଳିଆ ରାଶି ଯେଉଁଠି ରାଜ୍ୟ ସରକାର ଆମର ଘୋଷଣା କରିଛନ୍ତି, ଡିବିଟି ଲିଙ୍କ୍ ନହେଲେ, ଆପଣଙ୍କୁ ଜାଣିଛନ୍ତି, ଆପଣ ଆଧାର ବ୍ୟାଙ୍କ ସେଡ଼ିଂ ଅନୁସାରେ ପଇସା ରାଶି ପ୍ରଦାନ କରୁଛନ୍ତି। ଆପଣଙ୍କ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ୍ ନଥିବ, ଆଧାର ଲିଙ୍କ୍ ନଥିବ, ପଇସା ଆସିବନି। ତେଣୁକରି ତୁରନ୍ତ ଯାଇ ବ୍ୟାଙ୍କ ଇ କେୱାଇସି କରିନିଅନ୍ତୁ। ହାତରେ ମାତ୍ର ଆଉ 4 ଦିନ ସମୟ ରହିଲା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।